लाइव ओडिया यूट्यूब चैनल रु मु श्री दिलीप कुमार नायक आमर ए लाइव ओडिया यूट्यूब चैनल रे गोटे फेस टू फेस प्रोग्राम आम करूँ से फेस टू फेस प्रोग्राम रे आम जन अतिथि पाई जहाँ नाम है आर कमलाकांत निकनेम है बापी से जड़े गीतिकार एवं संगीतकार अच्छा बापी बाबू आपण आपण को सम्यक परिचय टिके दियंतु। नमस्कार लाइव ओडिशा को मो स्वागत करुच्छे मते आज स्टूडियो रे चांस मिलथ मत डाक धन्यवाद दौचे दिलीप बाबू को। द्वितीय मुझे म्यूजिक डायरेक्टर लिरिसिस्ट आर कमलाकांत निकनेम बापी घर मांगा अक्षय महांती गाँ पिला आम तेणु जहाँ भी हो भगवान दृष्टि आज आम ठाकुर कृपा बहुत आगे पहुँचीचु चली संगीत रही जर्नी चलती। अच्छा बापी बाबू आपचय दिखते आप बापा ना कौन बापा ना उपेन्द्र राहुल माँ का ना मंजुलता राहुल बापा आमर थे आकाशवाणी केन्द्र पाला गायक थे आम ताकि शिखीचु मुझे कौटे सेमती विशेष भाव कला ईर शिखी जे आम ब्लड जनित जो गुड़ा कहते ब्लड रु आम ईए आम एमती जड़े लोक को पाई जे कि कहते अक्षय महांती गाँव घर एवं तांका बापा भी जड़े थे अति उच्चकोटीर कलाकार थिले जेहेतु कलाकार संतान तेणुक सी तर आए कला पाखे आसी खुंदी हो जाए से बहुत चेष्टा कर बयस तो बेसी नुह। अच्छा बापी गोटे कथ आप पचारि आपण बहुत सर जाए आज्ञा के बयस बहुत करते मत होता 28 बहुत कले आज्ञा। अच्छा बर्तमान पिलापिल कतोटी गोटे पु। अच्छा आप स्त्री कौन जो कलाकार ना स्त्री कलाकार नुह ना। अच्छा आपण राजी हवा बाहर ना अरेंज मैरेज। अच्छा अति सुंदर कथा। अच्छा आप पाठ के पढ़ चुनि मोर डिप्लोमा मेकानिकल इंजीनियरिंग देखो जो मेकानिकल डिप्लोमा इंजीनियर किंतु तांकर शौक है कला। अच्छा आप कला आड़ कहीं मनटा कमी पड़े आम फैमिलीगत थिला ना फैमिलीगत थिला बापा बाहर थिला अजा बाहर थिला सेटा हम बाबू पळे आसीला लाइक ना ना मु बुझु छी बापांग पाखरे अजा पाखरे थिला आपण जेते बळे एते उच्चकोट पाठ पढ़ी कि आपण चाकरी बेर कोड कॉल करछु ना चाकरी करछु चाकरी भी करछु अरे अति सुंदर कथा मु त एक कथा जान नथली जाहो सर चाकरी भी करछंती प्लस तांकर जो संस्था टिके बजाय रखिछंती जणे गीतिकार एवं जणे संगीत संगीतकार मध्यम। अच्छा बापी बाबू आपण चाकरी रे तो रोजगार करछंती एथेरे तो काम साम्य कपड़ा का तो एटा मु रोजगार प्रथा से कलाकार तो सबळे करबो आपण शांति कोथि बाबू नै कलाकार जाले शांति ना एटा आत्मसंतोष सेते ना सेटा तो आमे दरम पाउछु से रिउड करछु दरम पाउछु किंतु एटा आत्मसंतोषटा कलाकार रे मिलथाय एटा होजी ओडे जिनिस होइ जाउछु कोन ना एटा मते ओडा ये मिले सटिस्फेक्शन मिले कि मु ए जिनिसटा गलि मते पांच लोक सुनुजिनी पांच लोक चिन्हुचे कि ड्यूटा कौन मत से ही गोटे ये भितर चिन्हुन गोटे सर्कल भितर जानुन लोक कि यही आर ड्यूटी कर चाकरी आपको डाकिन आम डाक जो कलाकार हिसाब से आम ओडिशा जिते कलाकार अच्छा भितर आप ना भी अच्छी आप जो भल संगीतज्ञ आप गीतिकार संगीतकार। अच्छा बापी बाबू आप कटक रू आज मुझे फोन करदेली आप कह अच्छा ठीक अच्छे केवे कहतु जावा जहाँ आप अति खुशी आपड़ भी कटक रू आज्ञा भुवनेश्वर पर्यंत आप कहतु कटक कौ जगार आप गीत सब सुटिंग करा किसी ध्यान दि ना आम तो बहुत स्टूडियो काम करम करूँ एम बी करूँ सारे करूँ एम आर ए करूँ बहुत स्टूडियो काम हो किंतु आमर मेन जोड़ा कनसेप्ट आम रोचु आम रोचु राजा बगिचा रोचु बढ़िया कथा राजा बगिचा जोटा कि ओडिशार पेंठस्थल मुँह भी कटक 26 वर्ष कटाई राजा बगिचारे आमर अरुण मंत्री रोचे से बहुत सब कलाकार तो कहले राजा बगिचा आ राजा बगिचा तो गोटा पेंठस्थल से पाखे जेहेतु आपंकर बादामबाड़ी अच्छी बहुत कलाकार से ही रुहत। अच्छा अभी आउ गए कथा कहतु आप बहुत गीत कर कौ गीतटा अति मान अंतर आनंद दे गीत मत भाई कौन भजन ना आधुनिक भजन भी कहतु आधुनिक भी कहतु दुटे गीत कहतु मतलब भजन रू दुटी कहतु ना भजन मु बहुत बाबा गीत कर साई बाबा गीत मेजरेटी साई बाबा गीत कर देखु से मुहर स्वीकार कले सब गीत तो करूँ कि असुविधा ना कि साई बाबा दुटी गीत अति मन को छुई अवश्य लोकों मन को तो विभिन्न प्रकार गीत छुई किंतु तांको मन को छुई छी तांको गीत साई बाबा गीत
ମୋ କହିବା କଥା ହେଉଛି ମୁଁ କରିଛି ସମସ୍ତ ଜଗନ୍ନାଥଙ୍କର କରିଛି ଶିବଙ୍କର କରିଛି କିନ୍ତୁ ମେଜରିଟି ଗୀତ ମୁଁ ସାଇ ବାବାଙ୍କର କରିଛି ନା ମୋର କ୍ୱେଶ୍ଚିନ୍ ଥିଲା ଆଉ ଗୋଟେ କଥା ପୁଣି ମୋର କ୍ୱେଶ୍ଚିନ୍ ଥିଲା ଆପଣ ଯେତେ ଗୀତ ବି କରିଛନ୍ତି ଆଜ୍ଞା ଆପଣ ଦୁଇଟି ଗୀତ କୁହନ୍ତୁ କି ଏଇ ଦୁଇଟି ଗୀତ ମୋତେ ଆତ୍ମତୃପ୍ତି ଦେଇଛି ବାସ୍ ବାସ୍ ମୁଁ ସେଇ କଥା ହିଁ କହୁଛି ମୁଁ ମେଜରିଟି ଗୀତ ସାଇ ବାବାଙ୍କ କରିଛି ଆଧୁନିକ ବି କରିଛି ଯଦି ଆଧୁନିକ ଗୀତ ପଚରା ହବ ମୁଁ ଗୋଟେ ଗୀତ କରିଥିଲୁ ତୁ ହବୁଲ କଲ ବୋଲ ହେଲା କି ହ୍ୟୁମାନ ସାଗର ଗାଇଥିଲେ ହେଲା କି ଗୋଟେ ଗୀତ ଆମେ କରୁଥିଲୁ ହେଲା କି ସେ ଗୀତ ଏଇ ଟାଇପ୍ର ଥିଲା କନସେପ୍ଟ ତାର ମୋର ଥିଲା ସୁଖର ଜୀବନ ତୋର ଦୁଃଖରେ ଜୀବ ପାଇବୁ ତୁ ସାରା ଜୀବନ ଦୁଃଖ ଭଲ ମୋତେ ପାଉଥିଲୁ ଭୁଲି ଯିବା ପାଇଁ ପ୍ରେମ ମୋତେ କରୁଥିଲୁ ଧୋକା ଦେବା ପାଇଁ ତୋ ପ୍ରେମରେ ଲାଗୁ ଏବେ କଳଙ୍କ ଦାଗ ମ୍ୟୁଜିକ୍ ନଥାଇ ମଧ୍ୟ ଗୀତଟି ଅତି ସୁନ୍ଦର ତ ମୋତେ ଲାଗିଲା ଆପଣମାନଙ୍କୁ ଯଦି ଲାଗିଥିବ କିନ୍ତୁ ଆଉ ଗୋଟେ କଥା ମୋତେ କୁହନ୍ତୁ ଆପଣ ଏ ଯେଉଁ କଳା ଲାଇନ୍ କି ଆପଣ ଯେଉଁ ନୂତନ ପିଢ଼ି ସବୁ ଆସୁଛନ୍ତି ତାଙ୍କୁ କ'ଣ ଆପଣ ଉଦ୍ବୋଧନ ଦେବେ କାହିଁକିନା କଳା ବହୁତ କଷ୍ଟ ମୁଁ ଜାଣିବାରେ ମୋତେ ବି ଆସି 58 ବୟସ ହେଲାଣି ମୁଁ ମଧ୍ୟ ଲୁବୁନ୍ ଟୁବୁନ୍ଙ୍କର ବାପା ଯିଏ ବନୁସେନ ପାଖରୁ ଯେହେତୁ କଟକରେ ଆସିଥିଲି କଟକରେ ସେତେବେଳେ ମଧ୍ୟ ତାଙ୍କ ସହିତ ଜଡ଼ିତ ହୋଇ ଶ୍ରଦ୍ଧାଞ୍ଜଳି ବ୍ୟାନର କରିଥିଲୁ ବହୁତ ଦିନ ତଳର କଥା ଗାଁରେ ତ ଛୋଟବେଳୁ ଡ୍ରାମା ଫ୍ରାମା କରୁଥିଲୁ ସେଟା ଅଲଗା କଥା କିନ୍ତୁ ଆପଣ ଏବେ ଉଦ୍ବୋଧନ ଦିଅନ୍ତୁ ଆପଣଙ୍କର ବୟସ ତ ବହୁତ କମ୍ ଏବେ ଉଦ୍ବୋଧନ ବହୁତ କମ୍ ବୟସ ମୁଁ ଲିରିକ୍ସ ଲେଖିଥିଲି ମୋତେ ଯେତେବେଳେ ହେଇଥିଲା ମୁଁ ଡିପ୍ଲୋମା କରୁନଥିଲି 10th କ୍ଲାସ୍ ପରେ ପରେ ମୁଁ ଲିରିକ୍ସ ଲେଖିଥିଲି ତାର ମ୍ୟୁଜିକ୍ ଡାଇରେକ୍ଟର ସୁରେଶ ମଣ୍ଡା ଥିଲା ଲାଗି ଦେବଦେବ ମହାଦେବ ଯୋଡ଼ି ଦିଅ ଥରେ ଭାବ ଯୋଡ଼ି ଦିଅ ଥରେ ଭାବ ଶିବ ନାମ ଶ୍ରବଣରେ ସବୁ ପାପ ଧୋଇଯାଏ ଶିବ ଶକ୍ତି ଦର୍ଶନେ ସବୁ ଦୁଃଖ ଘୁଞ୍ଚି ଯାଏ ଆହେ ନାଥ ଭୋଳାନାଥ ତୁମେ ସତ୍ୟ ସବୁ ମିଛ ସବୁ ସତ ତୁମେ ମିଛ ଏଇଟାରୁ ବହୁତ ଗୀତ ସୁରେଶ ପଣ୍ଡାଙ୍କ ସାଙ୍ଗରେ ମୁଁ କାମ କରିଥିଲି ଆମେ ରଥଯାତ୍ରା କାମ ବି ବହୁତ କରୁଥିଲୁ ଆମର ଆସେ ମୋ ଧନ କଳା ବା ମନ ଆସେ ମୋ ଧନ କଳା ବା ମନ ନୁନ ଜୀବନ ଧନ୍ୟ ଥରୁଟେ କରି ରଥେ ଦର୍ଶନ ଜୀବନ ଧନ୍ୟ ଥରୁଟେ କରି ରଥେ ଏମିତି ବହୁତ ଟାଇପ୍ର ଗୀତ କରୁଛୁ ମୁଁ ତାଙ୍କ ସାଙ୍ଗରେ ସୁରେଶ ମଣ୍ଡା ସାଙ୍ଗରେ ସନ୍ ମ୍ୟୁଜିକ୍ରେ ସେ ଥିଲାବେଳେ ବହୁତ ଗୀତ କରୁଛୁ ଆମେ ଆଚ୍ଛା ଆପଣ ଗୀତ କରୁଛନ୍ତି ଆଚ୍ଛା ଗୀତର ଯେଉଁ ମ୍ୟୁଜିକ୍ ଭିଡ଼ିଓ ଯେଉଁଗୁଡ଼ା ଭିଡ଼ିଓ ଗୁଡ଼ା କରନ୍ତି ନା ଖାଲି ଆପଣଙ୍କର ଅଡ଼ିଓ କରିକି ଛାଡ଼ି ଦିଅନ୍ତି ନାଇଁ ନାଇଁ ଆମର ଦାୟିତ୍ୱଟା ଆମେ ଅଡ଼ିଓ ସେକ୍ଟର ହେଲା କି ଆମର ଭିଜୁଆଲ୍ ତାପରେ ସେ ତାର ପ୍ରଡ୍ୟୁସର୍ ଉପରେ ଡିପେଣ୍ଡ ଆଇ ଡୋଣ୍ଟ ନୋ ମୁଁ କହିପାରିବି ଅତି ସୁନ୍ଦର କଥା ଆମେ ଗୋଟେ ଆମେ ଜଣେ ଏମିତି ଅତିଥିକି ପାଇ ଗର୍ବିତ ଆଚ୍ଛା ମୋତେ ଆଖାଲି ଆଉ ଗୋଟେ କଥା କୁହନ୍ତୁ ଆପଣଙ୍କର ଯେଉଁ ଯୁବପିଢ଼ି ବର୍ତ୍ତମାନ ଆସୁଛନ୍ତି ଯୁବପିଢ଼ି ମାନେ ଆପଣ ଯେମିତି କହିଲେ ଆପଣ ଏବେ ବି ମୁଁ ଗୋଟେ ଲୋକକୁ ପାଇଥିଲି ଗୋଟେ ପିଲାକୁ ଗୋଟେ ଲୋକକୁ ତ କହିବି ନାହିଁ ଅଷ୍ଟମ ଶ୍ରେଣୀରେ ପଢୁଛି ସେ ମଧ୍ୟ ବଢ଼ିଆ ମଜାର ଗୀତ ଲେଖିବା ଆରମ୍ଭ କରିଦେଲେ ହେଲା କି ତେଣୁ ଆପଣ କୁହନ୍ତୁ ଏଇମାନେ ଯେଉଁ ଆସୁଛନ୍ତି ଏମାନେ କ'ଣ କଷ୍ଟ କରିବାକୁ ପଡ଼ିବ ଆଉ ଗୋଟେ କଥା ମୁଁ କହୁଛି ଗୀତିକାରମାନେ ହଉ ବା ଲେଖକମାନେ ହଉ ବିଶେଷ କରି ଅର୍ଦ୍ଧରାତ୍ରିରେ ତାଙ୍କ ମନ ଭିତରକୁ ସେ ଜିନିଷଟା ପଶି ଆସେ କିଛି ଲୋକ କହନ୍ତି ଆମେ ଡାଟା ତାଙ୍କ ମନ ନୁହେଁ ଯେ ଆମମାନଙ୍କୁ ବି ବସୁଛି ନା ନା ମୁଁ ଜାଣେ ସବୁ କଳାକାରମାନଙ୍କର କାରଣ ମୁଁ ବି ଜଣେ କଳାକାର ଆମେ ଏବେ ରିସେଣ୍ଟଲି ଗୋଟେ ଗୀତ କରୁଛୁ ଏଇ ଯେଉଁ ଭାଇ ସାମ୍ନାରେ ମୋର ଅଛନ୍ତି ହେଲା କି ଆମେ ଦୁଇ ଜଣ କମ୍ପୋଜିସନ୍ ଦୁଇ ଜଣ କୋଡିନେଟର୍ ଗୋଟେ ଗୀତ ହେଇଛି ହେଲା କି ତା ସୁଭାଶିଷ ମହକୁଡ଼ ଆଉ ଆମର ଶୀତଲ କବି ଗାଇଛନ୍ତି ଆମର ସେଇଟା ଧୀରେ ଧୀରେ ପ୍ରେମ ହେଲା କି ଏଇ ଚାରି ଦିନ ରିସେଣ୍ଟଲି ଚାରି ଦିନ ତଳେ କରୁଛୁ ହେଲା କି ସେ ଗୀତ କ'ଣ ନା ସିଏ କନସେପ୍ଟ କିଛି ନାହିଁ ହେଲା କି ସିଏ ଯିଏ ପ୍ରଡ୍ୟୁସର୍ ଯିଏ ସେ ଆମେ କହିଲେ ବାପା ବାବୁ ଗୋଟେ ମୋର ନୂଆ ଚ୍ୟାନେଲ୍ କରୁଛୁ ଆମେ କ୍ରିଏଟ୍ କରୁଛୁ ବର୍ଷା କ୍ରିଏସନ୍ ହେଲା କି ଆମେ ଗୋଟେ ଗୀତ କରିବୁ କେମିତି କ'ଣ ତାର ପ୍ଲାନିଂ କର ହେଲା କି ମୋର ପ୍ଲାନିଂ ମୋର କ'ଣ ଗୋଟେ କ'ଣ ନେବା କନସେପ୍ଟ ନେବା ନା କନସେପ୍ଟ କ'ଣ ଗୋଟେ ଇଏ ରୋମାଣ୍ଟିକ୍ ସଙ୍ଗ ହେବ ଆଉ ଆଚ୍ଛା ହଉ ଠିକ୍ ଅଛି ଆମେ ଦୁଇ ଭାଇ ବସିକି କଥା ହେଲୁ ଆଉ କ'ଣ କରିବା ନା କ'ଣ ଇଏ
ଧୀରେ ଧୀରେ ମୋତେ ପ୍ରେମ ହେଇଗଲା, ଏଇଟା ଭଲ କନସେପ୍ଟ ନେଇ ଗୀତଟା ହେଇଛି, ଏବେ ରିଲିଜ୍ ହେଇଛି, ଅବଶ୍ୟ ବହୁତ ସୁନ୍ଦର ହେଇଛି। କିନ୍ତୁ ଆପଣ ଯେଉଁ ଯୁବପିଢ଼ି କଥା ପଚାରିଲେ, ମୁଁ ଏଇଟା କହିବି କି ସମେତ ଆଜି ଆଜି ଡେଟ୍ରେ ଯେଉଁମାନେ ପୁରୁଣା ଲେଖୁଥିଲେ, ମୁଁ କା ନାଁ ନେଉନି, ମୁଁ କହୁଛି ଯେଉଁମାନେ ପୁରୁଣା ଲେଖୁଥିଲେ, ତାଠୁ ଆଜି ଡେଟ୍ର ପିଲା ବହୁତ ବଢ଼ିଆ ଲେଖୁଛନ୍ତି, ବହୁତ ବଢ଼ିଆ ସ୍ୱର ବି କରୁଛନ୍ତି, ହେଲେ କିନ୍ତୁ ସିଆଡ଼କୁ ନ ଯାଆନ୍ତୁ, ଯେଉଁଥିରେ ଗୀତଟା ଆମକୁ ଓଡ଼ିଆକୁ ଛାଡ଼ି ଆମେ ଅଲଗା କାହାକୁ ଆମ ଉପରେ କି ଆଙ୍ଗୁଠୁ ଆମେ କପି କରୁଛୁ, ହେଲେ ଅତି ସୁନ୍ଦର କଥା କହିଲେ ବାପି ବାବୁ, ଯେହେତୁ ଆମେ ଓଡ଼ିଆ, ମୁଁ ଲାଇଫ୍ରେ କପି କରିନି, ମୁଁ ଯେତିକ ଗୀତ କରିଛି ମୋର 600 ସଙ୍ଗ ହେଲେ ମୁଁ କପି କରିନି କାହୁ, ମୁଁ ଏଇଟା ପୁରା ଇଏ କରି କହିବି। ଅତି ସୁନ୍ଦର କଥା କହିଲେ, ହୃଦୟରୁ ଯେଉଁ ଗୀତ ଗୁଡ଼ା ବାହାରୁଛି, ହୃଦୟରୁ ଯେଉଁ ଆମର ଯାହା ବି ସମାଜରେ ଘଟୁଛି ତାରି ଉପରେ ଯଦି ଗୀତ ହବ, ସେଟା ନିଶ୍ଚିତ ଅତି ସୁନ୍ଦର ଲାଗିବ। କପି ୱାର୍ଡ଼ଟା ଆମର ଉଠିଯାଉ, ଏ ଯେଉଁ କପି କଥା, ସେ ଫିଲ୍ମ ହଉ ବାର ବାର କହୁଛି, କପି ଫିଲ୍ମ ହଉ, ଗୀତ ଉପରେ ହଉ, ସବୁ ଜିନିଷ ଉପରେ କି କପି, ଓଡ଼ିଆ ଇଣ୍ଡଷ୍ଟ୍ରି କପି କରୁଛୁ, ଆମେ କେବେ କପି କରୁନୁ, କିଛି ଲୋକ କପି କରିବାରୁ ପୁରା ଇଣ୍ଡଷ୍ଟ୍ରି ବଦନାମ ହଉଛି। ଆଉ ଗୋଟେ କଥା ମୁଁ ଅନୁରୋଧ କରିବି, ଆପଣ ବି କହିବେ, ମୁଁ ବି ଜନସାଧାରଣଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ହିନ୍ଦୀ ଦେଖିଲେ ଆମର କିଛି ଦୁଃଖ ନାହିଁ, କିନ୍ତୁ ଓଡ଼ିଆକୁ ଦେଖନ୍ତୁ, ଓଡ଼ିଆର କେଉଁଠି ଭୁଲ ଭାଲ ରହୁଛି ତାକୁ ମଧ୍ୟ ପରଖନ୍ତୁ, ଏବଂ ଆମମାନଙ୍କୁ ଫୋନ୍ କରି କୁହନ୍ତୁ, ଯେଉଁଟାକି ଆମେ ତାକୁ ନିଶ୍ଚିତ ଆଉ କେମିତି ଅଧିକା ଭଲ ହେବ କ'ଣ କରିବ ସେଗୁଡ଼ାକ ସବୁ ଦେଖିବୁ। ବହୁତ ଦର୍ଶକ ଦେଖୁଛି, ସେମାନେ କହୁଛନ୍ତି ଆମକୁ ଓଡ଼ିଆ ଭଲ ଲାଗୁନି ହିନ୍ଦୀ ଦେଖୁଛି, କିନ୍ତୁ ଓଡ଼ିଆ ଛୁଆ କିନ୍ତୁ ତାଙ୍କୁ ହିନ୍ଦୀ ଭଲ ଲାଗୁଛି, ଏଇଟା ତ ମୋତେ ଭାରି ଖରାପ ଲାଗେ। ମୁଁ ସାଙ୍ଗେ ସାଙ୍ଗେ ସେ ପିଲାଙ୍କୁ କୁହେ, ଆରେ ବାବୁ ଠିକ୍ ଅଛି, ହିନ୍ଦୀ ଦେଖ, ଇଂଲିଶ ଦେଖ, ମୋର କିଛି କହିବ। ତା ଭିତରେ ମୁଁ ଆଜି ଡେଟ୍ରେ ମୁଁ 11 ୟୁଟ୍ୟୁବ୍ ଚ୍ୟାନେଲ୍ କାମ କରୁଛି, 11 ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛି କାମ, ତେଣୁ ମୁଁ କହିବା ମୋତେ ମଲ କମ୍ ବୟସ, ମୁଁ ଯେଉଁ ବୟସରେ ଆସିଥିଲି ଏବେ ତ ମୋତେ ଏଜ୍ ହେଇଗଲାଣି, 34 ହେଇଗଲାଣି, ଠିକ୍ ଅଛି, ମୁଁ ଆସିଥିଲି 19 ଆସିଥିଲି, 19 ପିଲା ଆଜି ଡେଟ୍ରେ ଯଦି ଆସୁଛ କିଛି ମନା ନାହିଁ, ଆସ କର ହେଲା, କିନ୍ତୁ ତାକୁ ସେଇଟା ମଲ ସେଇ ହିସାବରେ ରଖ, ସେଇ ଇଏଟା ରଖ କି ମୁଁ ଆଗକୁ ଯିବି, ନୁହେଁ କି ମୁଁ 2 ଗୀତ ଲେଖିଦେଲି, 2 କମ୍ପୋଜ୍ କରିଦେଲି, ମୋର ନାଁ ହେଇଗଲା, ମୁଁ ତା'ପରେ ପଢ଼ିବା କଥା। ବାପି ବାବୁ କହିଲେ, ଆପଣ ଯେଉଁ ଯୁବ ସମାଜ ଆସୁଛନ୍ତି, ବଡ଼ ଲୋକମାନଙ୍କୁ ମାନନ୍ତୁ, ତାଙ୍କ କତିରୁ କିଛି ବି ଶିକ୍ଷା ନିଅନ୍ତୁ, ଖାଲି 1-2 ଗୀତ କହିଦେଇକି ଆମେ ବଡ଼ ଲୋକ ବୋଲି ହେଇଯିବା ତାହା ନୁହଁ, ଗୁରୁ ଗୁରୁଜନଙ୍କୁ ମାନିବା ଦରକାର, ଏଇଟା ଆମର ସଂସ୍କୃତି। ଆପଣ ଯେତେ ଭଲ ଗାଇଲେ ମଧ୍ୟ ଆପଣ ଗୁରୁଜନଙ୍କ କତିରୁ ଆଶୀର୍ବାଦ ପାଇଲେ ଆହୁରି ଉପରକୁ ଯିବେ, ଆମ ଓଡ଼ିଆ ଉପରକୁ ଯାଉ, ଏତିକି କହି ଆମେ ରହୁଛୁ, ନମସ୍କାର, ଜୟ ଜୟ।